ଦି କେରଲା ଷ୍ଟୋରି ଉପରେ ଶୀଘ୍ର ରୋକ ଲଗାନ୍ତୁ। କପିଲ ସିବଲଙ୍କ ସୁପ୍ରିମକୋର୍ଟରେ ଆବେଦନ, ଆଗାମୀ 15ରେ ହେବ ଏହି ମାମଲାର ଶୁଣାଣି। ଫିଲ୍ମ ଦି କେରଲା ଷ୍ଟୋରିକୁ ରୋକିବାକୁ ଲଗାତାର ଉଦ୍ୟମ ଜାରି ରହିଛି। ହାଇକୋର୍ଟ ଏହି ମାମଲାରେ ରୋକ ଲଗାଇବାକୁ ସ୍ପଷ୍ଟ ମନା କରିଦେବା ପରେ ଏବେ ବରିଷ୍ଠ ଓକିଲ କପିଲ ସିବଲ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। କେରଳ ହାଇକୋର୍ଟଙ୍କ ରାୟ ବିରୋଧରେ କପିଲ ସୁପ୍ରିମକୋର୍ଟରେ ଏହି ମାମଲାର ଆବେଦନ କରିଛନ୍ତି। ଶୀଘ୍ର ଶୁଣାଣି କରି ଏହି ଫିଲ୍ମ ଉପରେ ବ୍ୟାନ୍ ଲଗାଇବାକୁ ସେ ଗୁହାରି କରିଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ ଏହି ମାମଲାରେ ଆଗାମୀ 15 ତାରିଖ ଦିନ ଶୁଣାଣି ହେବ ବୋଲି କହିଛନ୍ତି। କେରଳ ହାଇକୋର୍ଟରେ ମଧ୍ୟ ଏହି ଫିଲ୍ମକୁ ରୋକିବାକୁ ଆବେଦନ ହୋଇଥିଲା, ହେଲେ କେରଳ ହାଇକୋର୍ଟ ଏହି ମାମଲାର ଶୁଣାଣି କରିବା ପରେ ଆବେଦନକାରୀଙ୍କ ଆବେଦନକୁ ଖାରଜ କରିବା ସହ ବ୍ୟାନ୍ ଲଗାଇବାକୁ ମନା କରିଦେଇଥିଲେ। କେରଳ ହାଇକୋର୍ଟରେ ଜଷ୍ଟିସ୍ ଏନ୍ ନଗ୍ରେସ ଏବଂ ଜଷ୍ଟିସ୍ ସୋଫି ଥମାସ ଏହି ମାମଲାର ଶୁଣାଣି କରି କହିଥିଲେ ଯେ ଏହି ଫିଲ୍ମରେ ଇସଲାମ ବା ମୁସଲମାନମାନଙ୍କ ବିରୋଧରେ କିଛି ନାହିଁ, ଏହି ଫିଲ୍ମ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ବିରୋଧରେ ରହିଛି। କୋର୍ଟ ଆହୁରି କହିଥିଲେ ଯେ ଏହି ଫିଲ୍ମକୁ ଆବେଦନକର୍ତ୍ତା ଦେଖିନାହାନ୍ତି। ଫିଲ୍ମର ଟ୍ରେଲରକୁ ଦେଖି ଲାଗୁଛି ଯେ ଏଥିରେ କୌଣସି ସମ୍ପ୍ରଦାୟ ବିରୋଧରେ କୌଣସି ଆପତ୍ତିଜନକ କିଛି ନାହିଁ। କୋର୍ଟ ମୌଖିକ ଭାବେ ଟିପ୍ପଣୀ କରିଥିଲେ ଯେ ଏତେ ସିନେମା ରହିଛି ଯେଉଁଥିରେ ହିନ୍ଦୁ ସନ୍ନ୍ୟାସୀମାନଙ୍କୁ ଅତ୍ୟନ୍ତ ଖରାପ ଭାବେ ଚିତ୍ରିତ କରାଯାଇଛି, ହିନ୍ଦୁ ସନ୍ନ୍ୟାସୀମାନଙ୍କୁ ଦୁଷ୍କର୍ମକାରୀ ତସ୍କର ଭାବେ ଦେଖାଯାଇଛି। ଏଭଳି ଫିଲ୍ମ ହିନ୍ଦୀ ଭାଷାରେ ମଧ୍ୟ ରହିଛି, ମାଲାୟାଲାମ ଭାଷାରେ ମଧ୍ୟ ରହିଛି, ହେଲେ ଏଭଳି ଫିଲ୍ମକୁ ତ କେହି ବିରୋଧ କରିନାହାନ୍ତି। ତ ଏବେ କ'ଣ ପାଇଁ କୋର୍ଟ ମାଲାୟାଲାମର ଏକ ଫିଲ୍ମ ସମ୍ପର୍କରେ ଅବତାରଣା କରି କହିଥିଲେ ଯେ ଗୋଟିଏ ଫିଲ୍ମରେ ଜଣେ ଯୁବକ ମୂର୍ତ୍ତି ଉପରେ ଛେପ ପକାଇବାର ଦୃଶ୍ୟ ରହିଛି ଯାହାକୁ ଦର୍ଶକ ଗ୍ରହଣ କରିଛନ୍ତି, ହେଲେ ଏବେ ଏହି ଫିଲ୍ମରେ ଅସୁବିଧା କ'ଣ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର, ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ, ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ସହିତ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ।